ସାଙ୍ଗମାନେ ଏ ପିଲାଟି ଛୁଟିରେ ବହୁତ ସମୟ ଯାଏ ଶୋଇବାକୁ ଯାଉଥିଲା, ହେଲେ ବାହାରକୁ କିଛି ସାଣ୍ଡ ଶୁଭୁଛି। ସେ ବାହାରକୁ ଯାଇ ଦେଖୁଛି ଅନେକ ଜମ୍ବି ଛିଡ଼ା ହେଇଥିଲେ, ହେଲେ ତାକୁ ଲାଗୁଛି ତା ସହିତ କିଏ ମଜା କରୁଛି। ଆଉ ସେ ନ୍ୟୁଜରେ ଦେଖୁଛି ସହରର ସବୁଆଡ଼େ ଜମ୍ବି ବ୍ୟାପି ଯାଇଥିଲା, ଆଉ ସେ ଯାହାକୁ କାମୁଡ଼ୁଥିଲେ ସେ ଜମ୍ବି ହେଇଯାଉଥିଲା। ତଥାପି ଏସବୁ ତାକୁ ମଜା ଲାଗୁଥିଲା। ଏବେ ତା ସାଙ୍ଗ ଜମ୍ବି ହେଇଯାଇଥିଲା ଆଉ ତାଙ୍କ ଘରକୁ ଆସୁଛି। ସେ ଏବେ ତା ସାଙ୍ଗକୁ ଘରକୁ ନେଇ ଆସୁଛି ଆଉ ନ୍ୟୁଜ ଦେଖୁଛି ନ୍ୟୁଜ ବାଲା ବି ଜମ୍ବି ହେଇଯାଇଥିଲେ। ହେଲେ ସେଇ ସମୟରେ ଜମ୍ବି ହେଇଯାଇଥିବା ତାର ସାଙ୍ଗ ତାକୁ କାମୁଡ଼ିବାକୁ ଚେଷ୍ଟା କରୁଛି, ହେଲେ ରିମୋଟକୁ ସେ ତା ପାଟିରେ ପୁରେଇ ଦେଉଛି। ଆଗକୁ କ'ଣ ହେଲା ତାକୁ ଦେଖିବା ପୂର୍ବରୁ ଯେଉଁମାନେ ନିଜ ପିତାମାତାଙ୍କୁ ହୃଦୟରୁ ଭଲ ପାଆ ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସେ ଏବେ ବାହାରକୁ ଯାଉଛି ଆଉ ସବୁ ଜମ୍ବି ତାକୁ କାମୁଡ଼ିବା ପାଇଁ ଗୋଡ଼ଉଥିଲେ। ସେ କାହିଁକି କେଜାଣି ଜମ୍ବିମାନଙ୍କ ସହିତ ଏପର୍ଯ୍ୟନ୍ତ ବି ସେଲ୍ଫି ନେଉଥିଲା।